ବାବାରେ ନାଗିନା ଆଜି କିଛି ମାନିବାର ନାହିଁ। ଆଜି ତ ପୁରା ଗଡ଼ିକି ନାଚିସ୍। ନମସ୍କାର, ଜୟ ଜଗନ୍ନାଥ। ମୋର କୁନି ଛୋଟିଆ ସତେଜ ବ୍ଲଗ୍କୁ ଆପଣମାନଙ୍କୁ ୱେଲକମ୍ କରିଦିସ୍। ଗୁରୁ ଦିବସରେ ପିଲାମାନେ ମୋର ସମସ୍ତେ ମିଶି ଆଜି ମୋତେ ପୂଜା କରିଦିସ୍। ଭଳିକି ଭଳି କେକ୍ କାଟି ସାରିବା ପରେ ସମସ୍ତଙ୍କୁ ମୁଁ ଟିକେ ଟିକେ କରି ଖୁଆଇଦିସ୍। ଗିଫ୍ଟ ଖୋଲିବା ପାଇଁ ମୋ ହାତ ତ ଖାଲି କୁତୁ କୁତୁ କରିସ୍। ବାବାରେ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଦେଖି ମୋ ମନ ତ ପୁରା କୁତୁକୁତି ହୋଇତିସ୍ ନାଡ଼ୁ ଆଉ। ମୋତେ ତ ମିଳିଛି, ଇଏ କାହିଁ ଏତେ ଖୁସି ହୋଇତିସ୍। ଗିଫ୍ଟ ଦେଖିବା ପରେ ଚାଲ ଏବେ ଟିକେ ନାଚି ପକାଇବା। ଲେଟ୍ସ ଗୋ। ମୋତେ ଏତେ ଭଲ ପାଇବା ସମ୍ମାନ ଦେଇଥିବାରୁ ମୋର କୁନି କୁନି ପିଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଟାଟା ବାଏ ବାଏ।